ନମସ୍କାର, ଜୟ ଜଗନ୍ନାଥ। ଅର୍ପି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଭୋଜନ କରିବାର ସଠିକ୍ ନିୟମ ବିଷୟରେ କହିବି। ତାହେଲେ ଶୁଣନ୍ତୁ। ଭୋଜନ ଶୁଦ୍ଧ ହେବା ଆବଶ୍ୟକ। ଏହା ସହିତ ଶୁଦ୍ଧ ଜଳ ଓ ବାୟୁ ମଧ୍ୟ ଆବଶ୍ୟକ। ଯଦି ଏହି ତିନୋଟି ଶୁଦ୍ଧ ଥାଏ, ତେବେ ବ୍ୟକ୍ତି ନିରୋଗ ସହିତ ସୁଖ ଶାନ୍ତିରେ ଜୀବନଯାପନ କରିପାରିବ। ପଏଣ୍ଟ ନମ୍ବର 1, ସ୍ନାନ କରି ଶୁଦ୍ଧ ମନରେ ମନ୍ତ୍ର ଜପ କରି ରୋଷେଇ କରନ୍ତୁ। ସର୍ବପ୍ରଥମେ ଗାଈ, କୁକୁର ଓ କାଉଙ୍କ ପାଇଁ ଅଲଗା ଅଲଗା ତିନୋଟି ରୁଟି ପ୍ରସ୍ତୁତ କରନ୍ତୁ। ରୋଷେଇ ଶେଷରେ ଅଗ୍ନି ଦେବତାଙ୍କୁ ଭୋଗ ଲଗାଇ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ପଏଣ୍ଟ ନମ୍ବର 2, ହାତ, ଗୋଡ଼ ଓ ମୁହଁକୁ ଭଲ ଭାବରେ ଧୋଇ ଭୋଜନ କରନ୍ତୁ। ପଏଣ୍ଟ ନମ୍ବର 3, ପରିବାରର ସମସ୍ତ ସଦସ୍ୟ ଏକାଠି ମିଶି ଭୋଜନ କରନ୍ତୁ। ଏହାଦ୍ୱାରା ପରସ୍ପର ମଧ୍ୟରେ ଭଲ ପାଇବା ଓ ଏକତା ଭାବ ବଢ଼ିଥାଏ। ପଏଣ୍ଟ ନମ୍ବର 4, ସକାଳ ଓ ସନ୍ଧ୍ୟାରେ ଭୋଜନ କରିବା ଦରକାର, କାରଣ ପାଚନ କ୍ରିୟାର ଜଠରାଗ୍ନି ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଓ ସୂର୍ଯ୍ୟାସ୍ତର ଅଢ଼େଇ ଘଣ୍ଟା ପୂର୍ବରୁ ଅଧିକ କ୍ରିୟାଶୀଳ ହୋଇଥାଏ। ପଏଣ୍ଟ ନମ୍ବର 5, ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି ଖାଆନ୍ତୁ। ଦକ୍ଷିଣ ଦିଗକୁ ମୁହଁ କରି ଖାଉଥିବା ଭୋଜନ ପ୍ରେତକୁ ପ୍ରାପ୍ତ ହୋଇଥାଏ। ପଶ୍ଚିମ ଦିଗକୁ ମୁହଁ କରି ଖାଉଥିବା ଭୋଜନ ଦ୍ୱାରା ରୋଗ ବୃଦ୍ଧି ହୋଇଥାଏ। ପଏଣ୍ଟ ନମ୍ବର 6, ଶୋଇକି କିମ୍ବା ହାତ ଉପରେ ଖାଦ୍ୟ ରଖି ଖାଆନ୍ତୁ ନାହିଁ। ଫଟା ବସନରେ ଖାଦ୍ୟ ଖାଆନ୍ତୁ ନାହିଁ। ପଏଣ୍ଟ ନମ୍ବର 7, ମଳମୂତ୍ର ଲାଗୁଥିବା ସମୟରେ ଖାଆନ୍ତୁ ନାହିଁ। କଳହ ପରିବେଶରେ ମଧ୍ୟ ଖାଇବା ଅନୁଚିତ। ଅଧିକ ଖରାରେ ଓସ୍ତ ଗଛ ମୂଳେ ଓ ବରଗଛ ମୂଳେ ଖାଆନ୍ତୁ ନାହିଁ। ପଏଣ୍ଟ ନମ୍ବର 8, ପରସା ହୋଇଥିବା ଖାଦ୍ୟକୁ ନିନ୍ଦା କରି ଖାଆନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ଟି କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।